ନମସ୍କାର, ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ, ଦେଶୀ କିଚେନ୍ ଭିଲେଜ୍ ଲାଇଫଷ୍ଟାଇଲ୍। ଆଜି ଆପଣମାନଙ୍କୁ ମୁଁ ଗୋଟେ ତାଳର ରେସିପି ଶିଖେଇବି। ଆଉ ଆପଣ ଏହା, ଆମେ ତ ଏହାକୁ ତାଳ କହିଥାଉ, ଆପଣ କ'ଣ କୁହନ୍ତି ତ ମୁଁ ଜାଣେନି, କିନ୍ତୁ ପ୍ରାୟ ଓଡ଼ିଶାର ଲୋକ ଆକୁ ତାଳରେ ହିଁ ଜାଣନ୍ତି। ତ ଆର ରେସିପି ତ ବହୁତ ଭଲ ଲାଗେ, କିନ୍ତୁ ଆର ଟିକେ ପ୍ରୋସେସ୍ଟା ଟିକେ ଲଙ୍ଗ୍ ଅଛି। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଏବେ ଆମେ ତାଳର ତାକୁ ଟିକେ ଖଣ୍ଡ କରିକି ତାର ଚୋପା ଛଡ଼େଇ ନେଉଛୁ। ଦେଖନ୍ତୁ, ଅତି ସିମ୍ପଲରେ ଛାଡ଼ିଯିବ, ଆପଣ ଭଲସେ ଦେଖିଲେ ହିଁ ଜାଣିପାରିବେ। ଏବେ ସବୁ ତାଳ ଗୁଡ଼ିକ ଆମେ ଛଡ଼େଇ ଦେଇଛୁ। ତ ସେଗୁଡ଼ିକ ଛଡ଼େଇ ସାରିଲା ପରେ ସେଥିରେ ଟିକେ ପାଣି ନେଇକି ଆମେ ତାକୁ ଗୋଳେଇବା। ଟିକେ ଟିକେ କରିକି ଏମିତି ତାକୁ ଗୋଳେଇ ଦେଲେ ତାର ରସଟା ଭଲସେ ବାହାରିବ। ଏମିତି କରିସାରିବା, ସେ ପାଣି କରିସାରିବା ପରେ ଏମିତି ପନିକିରେ ଆମେ ତାକୁ ସାଇଡ଼୍ର ଏମିତି ନେବା। ଭଲସେ ଆପଣ ଦେଖନ୍ତୁ ତା ରସ କେମିତି ଖୋଲାଯାଏ, ତ ଆପଣ ଜାଣିପାରିବେ। ଆର ଅଲଗା ଗୋଟେ ବି ପ୍ରୋସେସ୍ ଅଛି। ସେଟା ହେଲା ମୁଗ ଆଉ ବିରି ଯେଉଁଥିରେ ଚଲାନ୍ତି, ସେଇଥିରେ ଚଲେଇଲେ ବି ହେବ। ଆଉ ଆମେ କିନ୍ତୁ ଏଇଟା ଆମକୁ ସହଜ ଲାଗେ, ମୁଁ ମୋତେ ବି ସହଜ ଲାଗିଲା, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏମିତି ହିଁ ଦେଖାଇ ଦେଉଛି। ଦେଖନ୍ତୁ, ଏମିତି ସାଇଡ଼ରୁ କଲେ ହିଁ ଜାଣି କରିପାରିବେ। ଏମିତି ହିଁ କରିବେ। ତାର ସବୁ ରସ ଏମିତି କଲେ ବାହାରି ଯାଉଛି। ଏମିତି ଟିକେ ପାଣିରେ ବୁଡ଼ଉଥିବେ ଆଉ ଏମିତି କରିବେ। ରସ ଗୁଡ଼ିକ ଏମିତି ଖୋଲି ସାରିବା ପରେ ତାକୁ ଗୋଟେ ଭଲ ଜାଲ ନେଇକି, ଜାଲ ଟାଇପ୍ର ହେଇଥିବା ଦରକାର, ସେଥିରେ ଆମେ ଏମିତି ତାକୁ କଲେ ଯାହାଫଳରେ ତାର ଯେଉଁ କତା ଟାଇପ୍ର ଥାଏ ସେଇଟା ଭଲସେ ବାହାରିଯାଏ ଆଉ ରସ ଗୁଡ଼ିକ ଏମିତି ରହିଯାଏ। ତ ଆମେ ରସରେ ହିଁ କରିବା ନା, ତ ସେଥିପାଇଁ ଆମେ ଏମିତି କରିବା। ଦେଖନ୍ତୁ, ପୁରା ଭଲସେ ପ୍ରୋସେସ୍ ଦେଖି ନିଅନ୍ତୁ। ଏମିତି ଜାଲରେ ରଖିକି ତାକୁ ଭଲସେ ଏମିତି ରସ ଖୋଲି ନେବା। ଦେଖନ୍ତୁ ଭଲସେ କେମିତି ରସ ବାହାରି ଯାଉଛି। ଏ ଦେଖନ୍ତୁ, ଏଇଟା ହେଉଛି ସେ କତା। ଗ୍ୟାସ୍ରେ ଲୋ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯାହାଫଳରେ ସେ ଟିକେ ସିଝିଯିବ। ଚୁନା, ଚାଉଳ ଚୁନା ତ ସମସ୍ତଙ୍କୁ ଆସିଥାଏ। ଚାଉଳକୁ ହାଫ୍ ଆପଣ ରାତିରୁ ସୋକ୍ କରିକି ରଖିଦେଲା ପରେ ତାକୁ ଏମିତି ଗ୍ରାଇଣ୍ଡରରେ ବା କୁଟିକି ଏମିତି ତା ପାଉଡ଼ର ବନେଇ ନେବେ, ତ ଚାଉଳ ଗୁଣ୍ଡ ହେଇଗଲା। ତ ଆମେ ଚାଉଳ ଗୁଣ୍ଡରେ ଆଜି ତାଳ ବଡ଼ା କରିବା। ତ ଦେଖନ୍ତୁ, ଚାଉଳ ବି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ତାକୁ ଗୋଳେଇ ନେବୁ। ଟିକେ ଚୁନା କରିକି ଅଳ୍ପ ଅଳ୍ପ ଚୁନା ଦେବେ ଆଉ ଏମିତି ଏନି ଟାଇମ୍ ବୁଲେଇ, ଏମିତି ବୁଲେଇ ବୁଲେଇ ଘାଣ୍ଟିବେ, ଯାହାଫଳରେ ତାର ଯେଉଁ ବବଲ୍ ରହିଯାଇଥିବ ସେଟା ଫେଣ୍ଟିଲେ ଠିକ୍ ହେଇଯିବ। ତ ଆମେ ଏମିତି ଭଲସେ ତାକୁ ଫେଣ୍ଟି ନେବା। ଆଉ ତାଳ ବଡ଼ା ଖାଇବାକୁ ତ ବହୁତ ଟେଷ୍ଟ ଲାଗେ, ହେଲେ ତା ଟିକେ ଲଙ୍ଗ୍ ପ୍ରୋସେସ୍ ପାଇଁ ଟିକେ ଭଲ ଲାଗେନି, କିନ୍ତୁ ଖାଇବା ପାଇଁ ତ ବହୁତ ଟେଷ୍ଟ ଲାଗେ। କଷ୍ଟ କଲେ ହିଁ ତ କୃଷ୍ଣ ପାଇବା। ତ ଆମେ କଷ୍ଟ କଲେ ତ ଭଲ ଟେଷ୍ଟ ଗୋଟେ ପାଇବା ନା, ତ ସେଥିପାଇଁ ଦେଖନ୍ତୁ ଏମିତି ତାକୁ ଗୋଳେଇବାକୁ ପଡ଼ିବ। ଆଉ ସେଥିରେ ସ୍ୱାଦ ଅନୁସାରେ ଚିନି ନେବା, ସ୍ୱାଦ ଅନୁସାରେ ଲୁଣ ନେବା ଆଉ ଟିକେ ପାନ ମଧୁରୀ ଦେଇ ଭଲସେ ଗୋଳେଇ ନେବା। ଆଉ ଏଇ ବେଟରଟାକୁ 2 ଘଣ୍ଟା କିମ୍ବା 3 ଘଣ୍ଟା ରେଷ୍ଟରେ ଛାଡ଼ିଦେବା, ତାପରେ ଯାଇକି ତାକୁ କଡ଼େଇରେ ଅଏଲ୍ ଦେଇକି ଛାଣିବା। ତ 2 ଘଣ୍ଟା ରେଷ୍ଟରେ ମୁଁ ଆକୁ ରଖିଦେଉଛି। 2 ଘଣ୍ଟା ରଖି ସାରିଲା ପରେ ଚୁଲିରେ ଅଏଲ୍ ଗରମ ହେଇଯାଇଛି କଡ଼େଇରେ। ତ ଏମିତି ଟିକେ ଟିକେ, ଯେତିକି ହାତରେ ଆପଣଙ୍କର ଆସିବ ସେତିକି ଟିକେ ଟିକେ କରିକି ଆପଣ ସେଥିରେ ପକାଇବେ ଆଉ ତାକୁ ଭଲସେ ଓଲଟ ପାଲଟ କରିକି ବନେଇଦେବେ। ବହୁତ ଭଲ ଲାଗେ ଖାଇବାକୁ, ବହୁତ ଟେଷ୍ଟି ଆଉ ୟମି। ବିଶ୍ୱାସ କରନ୍ତୁ, ଆପଣ ଥରେ ନିଶ୍ଚୟ ବନେଇକି ଖାଇବେ ଆଉ ମୋତେ ନିଶ୍ଚୟ ଆପଣ କେବେ ମୋତେ ଭୁଲି ପାରିବେନି ଏଇଟା ବନେଇକି ଖାଇସାରିଲା ପରେ। ଆଉ ମୁଁ ତ ଏମିତି ଗାଁର ହିଁ ଭିଡ଼ିଓ ବନେଇବା ପାଇଁ ଚ୍ୟାନେଲଟା ଖୋଲିଛି। ତ ପ୍ଲିଜ୍ ଦେଖନ୍ତୁ, ବଡ଼ା ଏମିତି ହେଇଗଲା, କେତେ କେମିତି ସୁନ୍ଦର ଦେଖାଯାଉ ଦେଖନ୍ତୁ। ମୋର ଲାଷ୍ଟ ଲୁକ୍। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ମୋର ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ମିଶିବା ମୋର ଆଉ ଏକ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ବାଏ ବାଏ।